ହରିପୁର ନାମରେ ଏକ ସୁନ୍ଦର ଗାଁ ଥିଲା ଏବଂ ଗାଁର କିଛି ଦୂରରେ ଗୋଟିଏ ଛୋଟ ଜଙ୍ଗଲ ଥିଲା ଏବଂ ସେହି ଜଙ୍ଗଲରେ ଏକ ଶକ୍ତିଶାଳୀ ସିଂହ ରହୁଥିଲା। ସେ ଜଙ୍ଗଲର ରାଜା ଥିଲା। ପ୍ରତିଦିନ ସେ ଜଙ୍ଗଲର ପଶୁମାନଙ୍କୁ ଧରି ଖାଉଥିଲା। ସମସ୍ତେ ସିଂହକୁ ବହୁତ ଡରୁଥିଲେ। ଏକ ଦିନ ସମସ୍ତ ପଶୁ ମିଶି ଏକ ସଭା କଲେ। ସେମାନେ ଭାବିଲେ, ଯଦି ପ୍ରତିଦିନ ଗୋଟିଏ ପଶୁ ସିଂହ ପାଖକୁ ଯିବ, ତେବେ ଅନ୍ୟ ପଶୁମାନେ ରକ୍ଷା ପାଇବେ। ସଭା ସରିବା ପରେ ସମସ୍ତ ପଶୁମାନେ ସିଂହ ପାଖକୁ ଗଲେ। ସିଂହ ମଧ୍ୟ ସେ କଥାକୁ ମାନିଲା। ତାପରେ ପ୍ରତିଦିନ ଗୋଟିଏ ପଶୁ ସିଂହ ପାଖକୁ ଯାଉଥିଲା। ଏକ ଦିନ ଠେକୁଆର ପାଳି ପଡ଼ିଲା। ଠେକୁଆ ବହୁତ ଚତୁର ଥିଲା। ଯେହେତୁ ଠେକୁଆର ପାଳି ଥିଲା, ଠେକୁଆ ମନ ଦୁଃଖ କରି ସେ ଜାଗାକୁ ଯାଉଥିଲା। କିନ୍ତୁ ଠେକୁଆ ବହୁତ ଚତୁର ଥିଲା। ବାଟରେ ଯିବା ବେଳେ ସେ ମୁଣ୍ଡରେ ତା ବୁଦ୍ଧି ଖର୍ଚ୍ଚ କଲା। ସିଂହ ପାଖକୁ ଧୀରେ ଧୀରେ ଗଲା। ବହୁତ ବେଳ ହେବାରୁ ସିଂହ ରାଗିଗଲା। ସିଂହ ଗର୍ଜନ କରି କହିଲା, "ଆରେ ଏ ଠେକୁଆ, ଏତେ ଡେରି କାହିଁକି ହେଲା?" ଠେକୁଆ ଭୟ ପାଇଥିବା ଭଳି କହିଲା, "ମହାରାଜା, ଆଉ ଗୋଟିଏ ସିଂହ ମୋତେ ରାସ୍ତାରେ ଧରିଥିଲା। ସେ କହୁଥିଲା ସେ ସେହି ଜଙ୍ଗଲର ସତ୍ୟ ରାଜା। ସେ କହିଲା ମୋ ଜଙ୍ଗଲରେ ଆଉ ଗୋଟିଏ ସିଂହ, ମୋତେ ସେଠାକୁ ନେଇ ଚାଲ।" ଠେକୁଆ ସିଂହକୁ ଗୋଟିଏ ଗଭୀର ନଦୀ ପାଖକୁ ନେଇଗଲା। ସେ କହିଲା, "ମହାରାଜା, ସେ ସିଂହ ଏହି ନଦୀ ଭିତରେ ଅଛି।" ସିଂହ ରାଗରେ ଜୋରରେ ଗର୍ଜନ କଲା। ପାଣିରେ ତାର ନିଜର ଛାୟା ଦେଖାଗଲା। ସେ ଭାବିଲା ସତରେ ଆଉ ଗୋଟିଏ ସିଂହ ଅଛି। ସେ ନଦୀରେ ବୁଡ଼ିଗଲା। ସିଂହ ବୁଡ଼ିଯିବାର ଦେଖି ଠେକୁଆ ବହୁତ ଖୁସି ହୋଇ ପୁଣି ତାଙ୍କ ଜଙ୍ଗଲକୁ ଫେରିଲା ଏବଂ ଫେରିକି ଜଙ୍ଗଲର ସମସ୍ତ ପଶୁଙ୍କୁ ସେ ଜଣେଇଲା। ସମସ୍ତ ପଶୁ ଖୁସି ହେଲେ। ସେମାନେ ଠେକୁଆର ବୁଦ୍ଧିକୁ ପ୍ରଶଂସା କଲେ। ଏହି ଗପରୁ ଆମେ ଏଇଆ ଶିଖିଲୁ ଯେ ବୁଦ୍ଧି ଶକ୍ତି ଠାରୁ ବି ବଡ଼।